ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦର୍ଶନ ବ୍ଲଗ୍ରେ ଆଜି ଗୋଟେ ନୂଆ ବ୍ଲଗ୍ ପକାଇବାକୁ ଯାଉଛି। ଆଜି ଆମେ ପହଞ୍ଚିଛୁ ଚନ୍ଦକା ଟମପଣା ଅଭୟାରଣ୍ୟ, ହାତୀ ଯେଉଁଠିକି ଆପଣମାନଙ୍କୁ ନେଇଯିବି ଭିତର ଦୃଶ୍ୟ। ବହୁତ କିଛି ଆ ଭିତରେ ହାତୀ ଅଛନ୍ତି, ମୟୂର ବି ଅଛନ୍ତି, ବହୁତ କିଛି ଜିନିଷ ବି ଆପଣ ଦେଖିପାରିବେ। ଏବେ ଆସନ୍ତୁ ଭିତରକୁ ଯିବା। ଏଇଠି ଦେଖନ୍ତୁ କେଡ଼େ ବଡ଼ ଷ୍ଟାଚ୍ୟୁ ଗୋଟେ ହେଇଛି। ଏଠି ହାତୀର ତିନିଟି ଷ୍ଟାଚ୍ୟୁ ଅଛି, ଗୋଟେ ଛୋଟ, ଗୋଟେ ବଡ଼, ଦୁଇଟା ବଡ଼। ଏବେ ବର୍ତ୍ତମାନ ଭିତରକୁ ଯିବା। ଏବେ ଭିତରେ ଏଣ୍ଟ୍ରାନ୍ସରେ ପଶିଲୁ, ସେ ଏଣ୍ଟ୍ରାନ୍ସ ଭିତରେ ପଶିଗଲୁ, ଏବେ ଭିତରକୁ ଯାଉଛୁ। ବହୁତ ବାଟ ଚାଲିବାକୁ ପଡ଼ିବ। ସେ କହିଲେ ଯେ ପାଖାପାଖି ଗୋଟେ ଗାଡ଼ି ନେଲେ 1000 ଟଙ୍କା ପଡ଼ିବ, ଆଉ କିନ୍ତୁ ଆମେ ଆସିଛୁ 2 ଜଣ, ସେଥିପାଇଁ ଭାବିଲୁ ଚାଲିକି ଯିବାକୁ। ଦେଖାଯାଉ ଚାଲିକି ଗଲେ କେତେ ବାଟ ଯାଉଛୁ। ଯେତିକି ବାଟ ଯିବୁ ଆପଣମାନଙ୍କୁ ସେତିକି ବାଟ ଦେଖାଇବୁ। ଆ ଭିତରେ ପୁରା ଜଙ୍ଗଲ। ଏବେ ବି ଟୁରିଷ୍ଟ ମାନେ ଆସିନାହାନ୍ତି। ସେ କହୁଥିଲେ କି ଯେକି ଡିସେମ୍ବର 20-22 ବେଳକୁ ଲୋକ ଏଠି ବହୁତ ଭିଡ଼ ହୁଅନ୍ତି। ଏଇଠି ଗୋଟେ ଦେଖନ୍ତୁ ହାତୀର ଗୋଟେ ଲାଗିଛି, ଆପଣ ଚଢ଼ିକି ଏଇଟା ଚଢ଼ିକି ଦେଖିପାରିବେ। ଭାବୁଛି ଗାଡ଼ି, ତାଙ୍କର ଯେଉଁ ସଫାରୀ ଗାଡ଼ି ଅଛି, ଗାଡ଼ିରେ ଗଲେ ତାଙ୍କର 1000 ଟଙ୍କା ଫିସ୍ ପଡ଼ୁଛି 20 କିଲୋମିଟର। ତ ସେଇଥିରେ ଯାଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଆମେ 2 ଜଣ, ଆଉ ଆମେ ଭାବିଲୁ ଦେଖିବା ଚାଲିକି ଗଲେ। ଗୋଟେ ଝରଣା ପଡ଼ୁଛି, ବଢ଼ିଆ ଝରଣାଟା ହେଇଛି। ଦେଖନ୍ତୁ ଗୋଟେ ଜୁମ୍ କରିଦେଉଛି, ସେଇଠୁ ପାଣିଟା ଆସୁଛି ପୁରା। ଏଇଟା ପୁରା ଆପଣଙ୍କର ଡେରାସ ଝୁମୁକା ସହିତ ଲିଙ୍କ ଅଛି, ଡେରାସ ଝୁମୁକା ଭିତରେ ଏଇଟା ଲିଙ୍କ, ସେଇଠୁ ପାଣିଟା ଆସୁଛି। ଆହୁରି ଆଗକୁ ଗଲେ ଏଠି ଖାଲି ବାଉଁଶର ବୁଦା, ବଣ ବଣ ନା କଣ୍ଟା ବୁଦା, ବହୁତ କଣ୍ଟା ବୁଦା। ଆଉ ସିଜିନ୍ରେ ତ ଆସିଲେ ବହୁତ ବଢ଼ିଆ ଲାଗେ। ଏଠି ଖାଲି ଖାଲି କଣ୍ଟା ବାଉଁଶ ଗଛ ଭର୍ତ୍ତି। ଏଠି ତ ପାଖାପାଖି ବହୁତ କଲେଜ ବି ହେଇଗଲାଣି, ଇନଷ୍ଟିଚ୍ୟୁଟ୍ ମାନଙ୍କର ହେଇଗଲାଣି ସବୁ। ଆମେ ଆଉ ଥରେ ଆସିଥିଲୁ ଏଠି, ବହୁତ ଆଗରୁ ଆସିଥିଲୁ, ଏଠି କିଛି ନଥିଲା। କୋଡ଼ିଏ 22 କିଲୋମିଟର ଭିତରକୁ ଗଲେ ହିଁ ହାତୀ ଆମେ ଦେଖିପାରିବୁ, କିନ୍ତୁ ବର୍ତ୍ତମାନ ସେତେ ବାଟ ଯିବା ସମ୍ଭବ ନୁହଁ। ତଥାପି ଆମ ହାବୁଡ଼ ଯଦି ପିକକ୍ ଫିକକ୍ ଯଦି ପଡ଼ିଯାଆନ୍ତି, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଦେଖାଇବି। ଏଠି ମୟୂର ପ୍ରବଳ ଅଛି, ମୟୂର ତ ବହୁତ ଅଛନ୍ତି ଏଠି, ବହୁତ ମୟୂର। ଏଠି ଖାଲି ବଣ, କିଛି ନାହିଁ। ମୁଁ ବର୍ତ୍ତମାନ ଏଇଠି ରଖୁଛି, ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ ଅଲଗା ଜିନିଷ ଦେଖାଇବି, କିନ୍ତୁ ବର୍ତ୍ତମାନ ଏବେ କିଛି ନାହିଁ। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଜିଲ୍ଲାପାଳ, ହ୍ୟାଲୋ ଫ୍ରେଣ୍ଡ, ମୁଁ ଯେଉଁ କହୁଥିଲି ଆଉ ଟିକେ ଭିତରକୁ ଗଲା ପରେ ଆପଣଙ୍କୁ ଦେଖାଇବି। ଏବେ ଦେଖନ୍ତୁ
ପୁରା ପାହାଡ଼ ବର୍ତ୍ତମାନ ଆମେ ପୁରା ଉପରେ ଅଛୁ। ଏଇଟା ଗୋଟେ ଦେଖନ୍ତୁ ଆମେ କେତେ ତଳେ ଅଛୁ, ମୋର ମୁଣ୍ଡ ବୁଲଉଛି। ଆଉ ଗୋଟେ ପିଲା ଏଠି ଚାଲିକି ଯାଉଛି, ଦେଖନ୍ତୁ। ଆରେ ଏଠି ଯାଆନ୍ତି ତ ସତରେ, ପଚାରିଲନି ତାକୁ ଫୋନ କରି। ମତେ ଡର ଲାଗୁଛି, ମତେ ପ୍ରବଳ ଡର। ଦେଖନ୍ତୁ ମୋ ସାଙ୍ଗମାନେ, ମତେ ଭାରି ଡର, ଏଠି ନଟ ଫଲ୍ଟ ବୋଲ୍ଟ ସବୁ ବିଡ଼ା ହେଇଛି। ଓକେ, ଏ ତାକୁ ପଚାରିଥିଲେ ହେଇଥାନ୍ତା, ଆଉ ସେ ପଚାରିକି ନହେଲେ ଯିବା। ବର୍ତ୍ତମାନ ଦେଖନ୍ତୁ ପ୍ରବଳ ଭୟ ମତେ। ଏପଟେ ଯାଆନ୍ତି ତ ଭାଇନା, ଏଥିରେ ଏଠି ଚଢିକି ଯାଆନ୍ତି ତ, ଭାଙ୍ଗିବନି ତ? ଧନ୍ୟବାଦ ଭାଇ, ସେ ମୁଣ୍ଡ ଯାଇ ହବ ତ? ହଉ ଚାଲ ଭାଇ, ଆମ କନଫ୍ୟୁଜ୍ ଦୂର କରିଦେଲେ, ଆଉ କିଛି ନାହିଁ। ଡର ଲାଗିଲେ ବି ସାହସ କରିକି ମୁଁ ପଳଉଛି। ଚାଲ ଚାଲ ଚାଲ, ତମେ ଛିଡ଼ା ହବନା, ଫଟୋ ଉଠେଇବ। ସାହସ ପିଲାକୁ ମୁଁ ସାଙ୍ଗେ ନେଇକି ଆସିଛି, ମୁଁ ବହୁତ ଛେଳି ଗୁରା। ଏବେ ଦେଖନ୍ତୁ ଆହୁରି ଗୋଟେ ପାର ବାଘ ଅଛି, କିନ୍ତୁ ମୁଁ ଆଉ ଯିବିନି, ସେ ସାଙ୍ଗକୁ କହିବି ଯିବାକୁ, ମୁଁ ଏଇଠି ରହିଲି। ଏଇଟା ଦେଖନ୍ତୁ ପୁରା ଭ୍ୟୁଟା, ପୁରା ଜଙ୍ଗଲର ଭ୍ୟୁଟା ଦେଖନ୍ତୁ କେତେ ସୌନ୍ଦର୍ଯ୍ୟମୟ। ଆମେ ତ ଆଉ ଯାଇପାରିଲୁନୁ, ସେ କହିଲେ 20 କିଲୋମିଟର ଗଲା ପରେ ଯାଇକି ହାତୀ ଦେଖିପାରିବ, କିନ୍ତୁ ଆମେ ଅଧା ବାଟରୁ ଫେରି ଆସିଲୁ। ଦେଖନ୍ତୁ ଆମେ ଏଇ ବାଟେ ଚାଲିକି ଆସିଲୁ, ଦିଲ୍ଲୀ ବାବୁ ଫଟୋ ଉଠଉଛନ୍ତି। ଦେଖନ୍ତୁ ଆଉ ସିଆଡ଼ୁ ଯାଇ ହେବନି, ତମେ ଯାଅ ତମେ ଯାଅ, ମୁଁ ତମର ସର୍ଟ ନେଉଛି। ଯାଅ ସେଠି ଦେଖ କ'ଣ ଭଲ, ଖାଲି ଜଙ୍ଗଲ, ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ। ଏଇଟା ଆମର ଭୁବନେଶ୍ୱର ଠୁ ପାଖାପାଖି 15-16 କିଲୋମିଟର ହବ। ଆସ୍ତେ ଆସ୍ତେ ଯାଅ, ହଲାଓନି, ଏଇଟା ହଲଉଛ କାଇଁ, ଧୀରେ ଧୀରେ ଯାଉନା। ଇଏ ଗୋଟେ ଗୋଟେ ନୂଆ ଏକ୍ସପିରିଏନ୍ସ, ବର୍ତ୍ତମାନ ଝୁଲା ପୋଲରେ ଗଲା ଭଳିଆ ଲାଗୁଛି। ଏଠି କ'ଣ ଦେଖାଯାଉଛି, ବର୍ତ୍ତମାନ ତ ଏ ଝୁଲା ପୋଲଠୁ ଆହୁରି ଡେଞ୍ଜର ଭଳିଆ ମୋତେ ଲାଗୁଛି। ଓକେ, ଖାଲି ହଲୁଛି ହଲୁଛି, ଏଇଟା ଶେଷ ଲାଷ୍ଟ ବାବା, ଏଇଟା ବେଶୀ ଜୋରରେ ହଲୁଛି, ତମର ଏକ୍ସରସାଇଜ ହେଇଗଲା, ଝଡ଼ିଯିବ। ବର୍ତ୍ତମାନ ଦେଖ କେତେ କେତେ ରଡ଼ରେ ବନ୍ଧା ହେଇଛି, ସେପଟେ ଗୋଟେ କଲେଜ ଅଛି ବିଟେକ୍ର,
ପାଖାପାଖି ବହୁତ କଲେଜ ଏଠି ଅଛି। ବର୍ତ୍ତମାନ ଆମେ ତଳକୁ ଯିବୁ। ଏବେ ବର୍ତ୍ତମାନ ତଳେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଏବେ ପଳେଇବୁ, କିନ୍ତୁ ଯେଉଁଥିପାଇଁ ଆସିଥିଲୁ ହାତୀ ଗୋଟେ ବି ଦେଖା ହେଲାନି। ପାଖାପାଖି 7-8 କିଲୋମିଟର ପର୍ଯ୍ୟନ୍ତ ଗଲୁ, କିନ୍ତୁ ଆଉ ସିଆଡ଼ୁ ଯାଇ ହେଲାନି। ବର୍ତ୍ତମାନ ଆମେ ଚାଲିଲୁ ବୋଟିଂରେ, ଦମପଡ଼ା ଯାଇଥିଲୁ, ସେଠି ବୁଲି ପାଇଲୁନୁ। ବର୍ତ୍ତମାନ ଆଉ କଥା ରହିଲା, ଆପଣଙ୍କୁ ନିରାଶ କଲୁ ସେଠି। ବର୍ତ୍ତମାନ ଏବେ ବୋଟିଂରେ ଅଛୁ। ଡ୍ରାଇଭର ଭାଇ ଚଲଉଛନ୍ତି, ଭାଇ ଟିକେ ହାଇ କରିଦେ। ଦେଖନ୍ତୁ କେମିତି ଡ୍ରାଇଭର ଭାଇ ପୁରା କଟିଂ ଦେଇକି କଷେଇବେ, ଗୁଡ଼ାଏ ଜାଗା ଅଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଗାଉଁଲି ପିଲା ତାଙ୍କର ପହଞ୍ଚିଗଲୁ। ବର୍ତ୍ତମାନ